ବୋଉ ସବୁ ଜିନିଷ ନେଇ ଆସିଛି ଆଉ ବାକି ଯାହା ରହିଲା ଚାଉଳ ବିକି କିଣିଦବା। ତାହେଲେ ତୁ ଖୁଣ୍ଟ ଭଳି ଠିଆ ରହିଛୁ କ'ଣ? ଧରେ ଏସବୁ ଧର। କ'ଣ ହେଇଛି? ତମେ ବି ଏମିତି କାରୁଆ କୁକୁର। ଆରେ କୁଳାଙ୍ଗାର, ତୁ ମୋ ଚଣ୍ଡୀରୁ ପଇସା କାଢି ନେଇ ଏସବୁ କିଣି ନେଇ ଆସିଛୁ, ମୋ ବଳ ଆଣିଛୁ। ବାପା ଏବେ ଚୁପ୍ କର କୁଳ ଭୁସୁଙ୍ଗା। ମୌଲି ଟିକେ ମାରିବି ବୋଲି ଚଡିରେ 40 ଟଙ୍କା ଲୁଚେଇ ରଖିଥିଲି। ସେଇ 40 ଟଙ୍କା ମୁଁ ସପିଂ କରିନେଲି। ସପିଂ କରିନେଲୁ ତ? ରହ ତତେ ଦଉଛି। କ'ଣ ଦବା କେଜାଣି? ଆରେ ଏ ଛତାଟା ବିକିଦେବେ ନା କ'ଣ? ଆରେ ରୁହ, ଏ ଛତା ବିକନ। ହେଇ ହେଇ ଆରେ ଶାବଳ ଆଣି ମାରୁନ, ଛତାଟା ଭାଙ୍ଗି ଯିବନି। ଆରେ ଛାଡ଼, ଆରେ ଛାଡ଼, ଛତା ଭାଙ୍ଗିଯିବ। ଆରେ ମା ଶାବଳଟା ଆଣିକି ଦିଅ। ଗେଲ ଲାଗିଛି ନାହିଁ, ଶାବଳଟା ନେଇ ଆସୁଛି ରହ। ଯାଇ ଶାବଳଟା ଲୁଚେଇ ଦେ, ନହେଲେ ପୋଡ଼ା ମୁହଁ ବିକି ମୌଲି ପିଇଦବ। ମୁଁ ଯୌତୁକରେ ଆଣିବା ଛତା ଦେହର ଯଦି ତମେ ହାତ ଦେଇଛ ନା, ତାହେଲେ ମୋତେ ଚିହ୍ନିବ। ଉଡ଼ିଦେବୁ ଛତା କ'ଣ? ଜୁତା ଚଡ଼ି ଚପଲ ଯାହା ଅଛି ସବୁ ବିକିଦେବି। ତାହେଲେ ମୋ କଥା ବି ଶୁଣି ରହ। ରାତିରେ ଶୋଇଥିବୁ ବଡ଼ର ଇଆ ଶଙ୍କିରେ ଗୋଡ଼ ପକେଇଦେବି। ଭାଇ, ବାପା ମାରିଲେ ବୋଲି ତତେ କ'ଣ କାଟିଲା? ଆରେ ନା ନା, ମତେ ତ ଚନ୍ଦନ ମାରିଲା ଭଳି ଲାଗିଲା। ଇଚ୍ଛା ହଉଥିଲା ସେ ଛତାର ମୁଣ୍ଡିଟା ଭାଙ୍ଗି ବୁଢ଼ାର ପଛରେ ପୁରେଇ ଦେଇଥାନ୍ତି। ତୁ କାଲିର କଥା ଜାଣିଛୁ? କାଲି ବାପା ମୌଲି ପିଇ ତୋ ମାଣ୍ଡକୁ ଲାଇନ୍ ମାରୁ। ମୋ ମାଣ୍ଡକୁ ଲାଇନ୍ ମାରୁଛି? ଆଉ କ'ଣ କ'ଣ ସବୁ ହେଇଛି ମତେ କହ। ଆଜି ବୁଢ଼ାର ମହୁଲି ପିଆ ମୁଁ ଏଠି ଶେଷ କରିଦେବି। ବୁଢ଼ାର କାଳ ପୁରିଲା, ସେ ମୋ ଲାଣ୍ଡକୁ ଲାଇନ୍ ମାରିଲା। ଆଜି ମୁଁ ତାକୁ ଛାଡ଼ିବିନି। 40 ଟଙ୍କା ପାଇଁ ମତେ ତୁ ଛତାରେ ଭାଡ଼ିଛୁ। ଆଜି ମୁଁ ତତେ ଛାଡ଼ିବିନି। ତତେ ମୁଁ ଆଜି ସବୁଦିନ ପାଇଁ ଶେଷ କରିଦେବି।